ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି 216ତମ ଜନ୍ମ ଜୟନ୍ତୀ। ଏ ଅବସରରେ ମୁଁ ସମସ୍ତ ଏ ଅଞ୍ଚଳର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ସବୁଦିନ ଯେଉଁଭଳି ଭାବରେ ଲୋକ ଆସିବେ, ପ୍ରତ୍ୟେକ ଦିନ ଆସିବେ, ରାସ୍ତାରେ ଗଲାବେଳେ ଲାଗିବ ଯେ ଇଏ ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ। ଲୋକ ଏଭଳି ହେବା କଥା ଯେ ରାସ୍ତାରୁ ଗଲାବେଳେ ଏଠି ପଶିକି ଯିବା, ଯାଇକିରି ଏଠି ବୁଲିକି ଆସିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ଆସିବା, ଏ ପ୍ରକାର ଯେଉଁ ପରିବେଶ ବାତାବରଣ ହେବା କଥା ହେଇନାହିଁ। ଆମେ ବହୁ ପ୍ରୟାସ କରିକିରି ଏବେ କିଛି ସଫଳତା ମିଳିଛି ଆମକୁ। ଆଜି ବୀର ସୁରେନ୍ଦ୍ର ସାଏ ମାନେ 1857 ପୂର୍ବରୁ ତାଙ୍କ ଲଢ଼େଇ, କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ହେବା କଥା ହେଇନାହିଁ, ଏବଂ ଆମେ ଆଶାବାଦୀ ଯେ ଆସନ୍ତା ଦିନରେ ତାଙ୍କୁ ଉପଯୁକ୍ତ ସମ୍ମାନ ନିଶ୍ଚିତ ଭାବରେ ମିଳିବ। ନିଶ୍ଚିତ ଏବେ ସ୍ୱଦେଶ ଦର୍ଶନ ଯୋଜନାରେ ତାଙ୍କ ଜନ୍ମସ୍ଥାନକୁ ନେଇଛନ୍ତି, ଏବଂ ଆଗାମୀ ଦିନରେ ମୋର ବିଶ୍ୱାସ ଅଛି, ପୂର୍ଣ୍ଣ ବିଶ୍ୱାସ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ଯେଭଳି ଭାବରେ ଆଜି ପଶ୍ଚିମ ଓଡ଼ିଶାରେ ଆମର 4 ଜଣଙ୍କୁ ଆଜି ପଦ୍ମଶ୍ରୀ ଦେଇଛନ୍ତି, ତେଣୁ ଇଏ ବି ଆଗାମୀ ଦିନରେ ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ, କାରଣ ମୋଦି ହେତୁ ମୁଲକି ନୁହେଁ। ଖିଣ୍ଡା ମାଟିରୁ ଖଣ୍ଡା ଉଠାଇ ଯେଉଁ ବିପ୍ଳବୀ ବୀର ଦରିଆ ସେପାରି ଶାସକ ଆସନ କରିଥିଲା ଥର ହର, ଜନ୍ମ ଜୀବନ ମରଣ ଯାହାର ସଂଗ୍ରାମେ ଭରପୁର, ଲୋତକ ବଦଳେ ଅନଳ ଢାଲିଲା ନୟନ ଯୁଗଳ ତାର, ଖିଣ୍ଡା ମାଟିରୁ କାହିଁ କେତେ ଦୂର ଦୁର୍ଗ ସୁର ଗଡ଼, ବନ୍ଧୁବିହୀନ ପରିଜନହୀନ ଚାଲିଗଲା ସେଠି ବୀର, ଜନ୍ମ ଲଗନେ ତାର ଅର୍ପଣ କରୁ ସ୍ନେହ ସିଞ୍ଚିତ ରକ୍ତିମ ଜବା ଫୁଲ, ରକ୍ତିମ ଜବା ଫୁଲ। ଯେଉଁ ବୀର ସୁରେନ୍ଦ୍ର ସାଏ ଭାରତ ପାଇଁ ଏକ ଅସ୍ମିତାର ପ୍ରତୀକ, ଯେଉଁ ବୀର ସୁରେନ୍ଦ୍ର ସାଏ ସ୍ୱାଭିମାନର ସଙ୍କେତ, ଯିଏ ଦୀର୍ଘ କାଳ ଧରି କାରାବରଣ କରି ସମଗ୍ର ବିଶ୍ୱରେ ବିସ୍ମୟ ସୃଷ୍ଟି କରିଛନ୍ତି, ସେହି ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ତାଙ୍କ ଜନ୍ମପୀଠ ଖିଣ୍ଡାରେ ପ୍ରତିବର୍ଷ ଯେତେବେଳେ ଜୟନ୍ତୀ ପାଳିତ ହେଇ ଆସୁଛି, ସେତିକି ବେଳେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ଖିଣ୍ଡାର ଛାତ୍ରଛାତ୍ରୀମାନେ ଏକ ନିଷ୍ପତ୍ତି ନେଲେ, ଜନ୍ମ ଜୟନ୍ତୀ କେବଳ ଶ୍ରେଣୀଗୃହରେ ପାଳିତ ନ ହେଉ, ପିଲାମାନେ ରାଜରାସ୍ତାରେ ପଦଯାତ୍ରାରେ ମଶାଲ ଯାତ୍ରାରେ ଆଗକୁ ବାହାରନ୍ତୁ, ସୁରେନ୍ଦ୍ର ସାଏଙ୍କ ଜୟଧ୍ୱନି ଦିଅନ୍ତୁ, ଅଞ୍ଚଳବାସୀଙ୍କୁ ବୀରପୁତ୍ରଙ୍କ ସମ୍ପର୍କରେ ସଚେତନ କରନ୍ତୁ, ସମସ୍ତଙ୍କ ଭିତରେ ଏକ ଦେଶାତ୍ମବୋଧ ଜାଗ୍ରତ ହେଉ। ଏଇ ଯେଉଁ ସଦିଚ୍ଛା, ଏଇ ଯେଉଁ ସଂକଳ୍ପ, ଏଇଟାକୁ ନେଇ 2005 ପଦଯାତ୍ରାର ଆୟୋଜନ, ମଶାଲ ଯାତ୍ରାର ଆୟୋଜନ କରିଆସୁଛି ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ଖିଣ୍ଡା, ଏବଂ ଆଜି ବି ସେଇ ଯାତ୍ରାକୁ ଆମେ ପୁନରାବୃତ୍ତି କରିଛୁ। ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।